जानू आज कल तो माँ ज्योति को बहुत भल भल उपदेश दौटे आगुरु से ज्योति को कहला छुआ न आसवा जाए माँ जीवन केबे भी सफलता आसी पारिबनि माँ सहित छुआर गभीर संपर्क थाए पिसीमा तमे ना मते पजल करूछो मु किछ बुझी पारुनि तमे ए सब कथा मते कहबे कोन दरकार हरिओम शिव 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 दरकार अच्छे रे बाबा दरकार अच्छे दरकार नथिले मु तते कोन पे कहि थांती देख तो माँ जहाँ कहे एकदम ठीक कहीं माँ आ छुआ भितर गोटे अलग संपर्क थाए छुआर कि माँ सही पार ठीक सेमती माँ रही छुआ भी सही पार पीसीमा टे क्लीयर कर बुझे कह तुम एक्चुअली कौन टाइम चाहू सीधा कथा है रुद्र तुलसी को जीवन रू मारिदेव तुलसी मरीगले सबुठ बे कष्ट क्या हम ज्योति को माँ मरीगले ज्योति से कथा सही पार्बन ना आसंता काली होची होली एबे तू मो कथा मन देकि सुन तू खाली गोटे काम कर रुद्र काली मद पीबा दरकार आउ सेई मद निसारे से गाड़ी चलेबो आउ ता गाड़ी रे तुलसी एक्सीडेंट हम शक्ति तुलसी किगले ज्योति रुद्र मुह के भी चाहबन आगे संपर्क सबुदिन से काटिद तम प्लान रे दम अच्छी पीसीमा मानवाक पड़ो पीसीमा जड़े थी शकुनी मामू जहाँपाई महाभारत लेखाई आम भाया मंथरा पीसीमा आ गोटे कहानी लेखा हम बस तू मो प्रशंसा करने बंद कर तू खाली गोटे काम कर शिवानी ए पवित्र नियारे दिने होलिका परी दानवीर निधन होता स्वयं नारायण जगतर पालनकर्ता विष्णु ताकु बद्ध करी दुष्ट शक्ति उपरे विजय पाइथिले मु सेई विष्णु को प्रार्थना करछु मो परिवार को से सब संकट रु जेंते उद्धार करंतु
पेपर तो जली जाइछि कोन लेखाय छै एथरे के जानी ये तो लागु छै से प्रॉपर्टी पेपर नहीं किछ नै मु काहे के लुचैबी तमको मु कहला देखा अरे किछ नै कहू ना नहीं किछ ना किछ रोड लुचौ छौ तोरे किछ नै मु देखि छी परा कहू छी मु देखि छी देखा कोन लुचौ मु तमको मिछा कहबी किछ नै मु कोन पे किछ लुचैबी रुद्रा किछ भी नै तमे जाओ अरे देखा ओहो रुद्रा मोर बहुत समझ जाओ रुद्र को सत कही पारिनी ए प्रॉपर्टी पेपर कथा से जानिले तांको बहुत खराब लगे मुमि कह से रुद्र को प्रॉपर्टी नवाप प्लान कर सियोर भी नुहना मत ए मैटर मो हिसाब से हैंडल करने को पड़े प्रभु श्री हे सीता माता कहती होली भली पवित्र दिन में शत्रुता राग रुषा अभिमान सबको भूली जावा पर परलोक भी निजर हो घर तो निज लोक ही शत्रु सच्चन प्रति मुहूर्त रुद्र क्षति चाहू श्रीकृष्ण का अवतार नहीं आपण अर्जुन को कही शत्रु जदि पर लोक भी हमें ताल भी युद्ध लड़ाक पड़े न्याय और धर्म प्रतिष्ठा पाई ए लड़े जरूरी मु भी लड़े मो स्वामी शंखा सुंदर जी भी क्षति करने को चाहिए मु ताकु जमा भी छाड़ी तमें मत साहस दि शक्ति दि मत बाट देख प्रभु बाट देख अवस्था जी भी देख हसी हसी तो पेट बताई गुड मॉर्निंग प्रीति वेरी गुड मॉर्निंग हैप्पी होली हैप्पी होली हाँ तो आज आज तो होली जाऊँगी फ्रेश ही जीवी सर देखे जाके होली सेलिब्रेशन कितने बड़े वाला नहीं अरे ये तो वॉशरूम जाऊँ छुट्टी छुट्टी मुंह धोई दियो थी ताहले तो सबू मजे पूरा खोरा पी चुको यहाँ को तो अन्य मन का आगो को ये फेस री नहीं की ही चिपी अब गोटे मिनट सापी कौन आ गया तब तो मैं मुंह धोई बे किच्छ भी दौड़ करने कौन कहू सका उठिली मुहटा के धोबी अरे तमे कौन कहू
सबु प्रिपरेशन सरी जाइछि समस्त वेट करछनि चलो डार तो तम कथा चारि थोर पछले आसो आसुनु आसो अरे प्रीति अरे ए मोहटा तो धोयो दियो मो कोनी अधो मोरे छडी जिबी कहिलि ना अरे पापा आसो अरे प्रीति मो मुह धोई प्रीति मो अरे प्रीति मो मुह धोई नै मो अरे आसो पापा अरे प्रीति मो हैप्पी होली डैड हैप्पी होली बेटा हैप्पी होली मां हैप्पी होली गॉड ब्लेस हाँ माँ हेला हेला हैप्पी होली पीसी माँ हाँ हेला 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 हैप्पी होली नानी माँ पिलांक पर नेचर तमर केबे बदलिबनि प्रति सिचुएशन सीरियस कोन तमे केबे भी जानि पर्नो सोना तमर ए काइंड ऑफ एटीट्यूड मु केबे भी टॉयलेट करि पारुनी केबे भी नहीं रागीबा कोन दरकार मु तो थट्टा मजा रे तमकु रंग लगाई देली हेले एबे मु थट्टा मजा करिवार मूड रे जमा भी नहीं ट्राई टू अंडरस्टैंड प्लीज प्रीति आम हाथ मुठार सब किसी चली जामर सब प्लान फेल हो तो आमको बहुत सीरियस ही काम करने पड़े प्लीज कीप दैट इन माइंड कि जानी तुम्हें केबे भी बदली पार ना के नुहे प्रीति छाड़ से कथा होली दिन तो एमती रागिबा मनेबा चले तमें नियो ए थंडा थंडा लसी पियो आ मुंडो को एकदम थंडा कर दियो नियो अरे नो नो नियो काम तो है कला एबे ई भांगो वाला लसी ता काम करियो चतिया पास मु ए सत्ती को जमा भी छाडी बिनी अरे कहिली परा मुंडो ठंडा करो काय सेमती होचो कहला ना मु तांकू जमा भी छाडी बिनी आज मु तांकू जमा भी छाडी बिनी अरे प्रीति सुनो
ଅପା କଣ ହେଇଛି ଅପା ହସୁଛ କଣ ପାଇଁ ପଚାରୁଛୁ ପରା ଏତେ ହସୁଛ କାହିଁକି एकदम पाटी चुप कर शिवानी अरे हे तू तू निजी को कौन बोले भाबुचु हैं कौन बोले भाबुचु कह मते अरे मु जाने तू ए जो मो भाई को तू एमिति एमिति अंगूठरे बसे की एमिति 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 कौन एमिति नचौ ना तू तो एमिति नचौ छ मो भाई को आउ कौन दिना दिना तक दिना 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 तक दिना दिना तो मेरा गोनी सी आउ बेसी बकबास करिया पूर्व तांको भीतर को नै जा नहले तुम चलो भीतर चलो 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 भीतर चलो ये गोटे शक्ति आ ये भी गोटे शक्ति हरिओम शिव शिव हरिओम शिव शिव हरिओम शिव शिव अरे हे शक्ति तू मत गोटे नुह तीन तीन टा माने थ्री वन टू थ्री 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 टा शक्ति मत देखा जाउचंती हेले हाउ माने हाउ हेले केमिति कह कह तू केमिति मत तीन तीन टा देखा जाउचंती पीसमा तमे भांगडा केतबे चढ़ी देना तमे सुना तमे जो जो जासो करूचो एबे एडो जो भांगरो इफेक्ट चलो घर को चले चलो अरे च च च छाड़ मते कहली छ मु क्वाडे जिबिनी मु एठी ही रहिबी क्वाडे जिबिनी चुडू तू भी गोट्टा पणिया ठीक तो फादर बढ़िया माने तो बापा बढ़िया गोटा पड़िया तो चॉइस था भी ठीक तो बापा बढ़िया एकदम घटिया अरे तोते तोते इतने बड़े शहर रे अब कहीं मिले नहीं हाँ ये जो मैकेडी पूरा मैकेडी मुंह मैंने मौकी भरिया मुंह एकु तू लविंग मैरिज करछु लूभ मैरिज हां कौन तमे सब कहउछ हां कौन तमे कहउछ बाबा शक्ति तो बापा बोली ए मंकी फेस टाकू बहु करी चॉइस करी घर को नै आसीले हेले मु ना नो मु केबे भी घर भीतर को एंट्री दे न थांती मते तो चोती पई बहुत खराब लागु छी तमे कोन केबे देखी छौ आ मो ज्योति एमिति निशा खाइबार जस्ट रिलैक्स आमे भी जानचु ज्योति को से जानी सुनी केबे भी एमती करिवनी आज होली थिला किए बोधे गोटे लस्सी रे भांग मिसाई दीची होली रे तो एमती सब हुए हाँ हाँ शिवानी एकदम ठीक कहउचंदी ए सब कथा को थरीवा कथा नु ये तो आपनकर बड़ पण एटा सत कथा जे ज्योति को केबे भी आमे एमती करिबा देखि नथिलु
ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଇଏ ସେମିତି କିଛି ଗୋଟେ ବଡ଼ ଭୁଲ ନୁହେଁ ଯେ ଆମେ ତାକୁ କ୍ଷମା କରିପାରିବାନି। ଆପଣମାନଙ୍କ ସହ ଆଜି ଏଇ ହୋଲି ଦିନଟି ଆମେ ଭଲରେ କାଟିଲୁ। ଏବେ ଆମେ ଆସିଛୁ ଆଜ୍ଞା। ଇଏ କେମିତି କଥା, ଆପଣମାନେ ଚାଲିଯିବେ କ'ଣ ପାଇଁ? ଭାଇ ତୁ ଛିଡ଼ା ହେଇଛୁ କ'ଣ? ଆଣ୍ଟି ଆଉ କହୁଛନ୍ତି ଶାଶୁ ଶ୍ୱଶୁର, ସେମାନେ ଆଜି ହୋଲି ପରି ଦିନରେ ଆମ ଘରୁ ଗେଷ୍ଟ ହେଇକି ଆସୁଛନ୍ତି, ନ ଖାଇଲା ପରେ କେମିତି ଘରକୁ ପଳେଇବେ? ତୁ କହ ତାଙ୍କୁ ଟିକେ। ହଁ ଶକ୍ତି ଏକଦମ ଠିକ କଥା କହୁଛି, ଆପଣମାନେ ନ ଖାଇକି ଯାଇପାରିବେନି। ପ୍ଲିଜ୍ ଜ୍ୟୋତି ନାହିଁ ବୋଲି କ'ଣ ଆପଣମାନେ ଆମ ସାଙ୍ଗରେ ଖାଇବେନି? ଆସନ୍ତୁ ପ୍ଲିଜ୍। ଏବେ ତ ଆପଣ କୁଆଡ଼େ ବି ଯାଇପାରିବେନି ତା ବନ୍ଧୁ। ସ୍ପେଶାଲି ଆପଣଙ୍କ ଜ୍ୱାଇଁ ଯେତେବେଳେ କହିଲାଣି ଆପଣଙ୍କୁ ଖାଇକି ଯିବାକୁ ହବ ନା, କ'ଣ କହୁଛନ୍ତି? ଯେମିତି ବି ହଉ ରୁଦ୍ରକୁ ଏ ଜାଗାରୁ ନେଇଯିବାକୁ ପଡ଼ିବ। ବାହାରକୁ ଗଲେ ସିନା ମୋ ପ୍ଲାନ୍ ସକ୍ସେସ୍ ହବ। ଏ ରାହୁଲକୁ କଲ୍ କରିବା ପାଇଁ କହିଥିଲି, ଇଡିଏଟ୍ ଯେ କଲ୍ ବି କଲାନି। ଆସନ୍ତୁ। ହ୍ୱାଟ୍? କେତେବେଳେ? ହ୍ୱାଟ୍ ନନ୍ସେନ୍ସ, ଆରେ ଏମିତି କେମିତି ହେଇଗଲା? ଗଣ୍ଡଗୋଳ କେତେବେଳେ ହେଲା? ଓକେ ଓକେ, ମୁଁ ଇମିଡିଏଟ୍ଲି ପହଞ୍ଚୁଛି। କ'ଣ ହେଲା ଏଠି, ଗାଡ଼ି କ'ଣ ପାଇଁ ଅଟକେଇଲୁ? ହଁ ଆମକୁ ପୁରା ପାର୍ଟି ଅଫିସ ଯିବାର ଥିଲା, ହେଲେ ତୁ ଏଠି କ'ଣ ପାଇଁ ଗାଡ଼ି ଛିଡ଼ା କଲୁ? ଭାଇ ତୁ ବାହାରକୁ ଚାଲ, ମୁଁ କହୁଛି। ଆରେ ବାହାରକୁ କ'ଣ ପାଇଁ ଯିବି, ତୁ ଏଇ ଗାଡ଼ି ଭିତରେ କ'ଣ କ'ଣ ହେଇଛି? ମୁଁ କହିଲିଣି ତୁ ବାହାରକୁ ଚାଲ, ମୁଁ କହୁଛି ଚାଲ। କିନ୍ତୁ ଶକ୍ତି, ଆରେ ତୁ ବାହାରକୁ ଚାଲ ନା, ମୁଁ କହୁଛି ଚାଲ ବାହାରକୁ ଚାଲ। ଆରେ ବାହାରକୁ କ'ଣ ପାଇଁ ଡାକୁଛୁ? ଆରେ କହୁନୁ ଗାଡ଼ି କ'ଣ ପାଇଁ ରଖିଲୁ? ଭାଇ ବାହାରକୁ ବାହାର। ଆରେ ପ୍ୟାର, ଆରେ କହୁନୁ କ'ଣ ହେଲା? ହ୍ୟାଲୋ। ହଁ ଶକ୍ତି, ସେମାନେ ମୋ ସାମ୍ନାରେ ହଲ୍ରେ ଅଛନ୍ତି। ଏବେ ଆମ ପ୍ଲାନ୍ ହିସାବରେ ଯାହା କଥା ହେଇଥିଲା, ତମେ ସେ କାମ କରିବା ଆରମ୍ଭ କରିଦିଅ। ଜ୍ୟୋତିର ମା ଆଉ ବାପାଙ୍କୁ ଡ୍ରାଇଭର ସହ ପଠାଅ। କ'ଣ କରିବାକୁ ହବ ଡ୍ରାଇଭରକୁ ମୁଁ ସେ କଥା ବୁଝେଇ ଦେଇଛି। ଠିକ୍ ଅଛି, ବାଏ। ଏବେ ତ ଡ୍ରାମା ଆରମ୍ଭ କରିଦେ।
ଫଟୋ ଏମିତି ଭାଙ୍ଗିଗଲା କଣ ପାଇଁ? ଏ କି ପ୍ରକାର ସଙ୍କେତ ଦେବାକୁ ଚାହୁଁଛ ପ୍ରଭୁ ଶ୍ରୀ? ଭଗବାନ, ମୁଁ କଣ କରିବି ଏବେ? ପାଣି କଣ ହଉଛି? ପ୍ରଥମେ ଏ ଫଟୋ ଭାଙ୍ଗିଯିବା, ତାପରେ ଏଇ ନିଆଁ, ଏସବୁ ଅଶୁଭ ସଙ୍କେତ ମତେ କଣ ସୂଚାଇ ଦେବାକୁ ଚାହୁଁଛି? ଏପଟ ସିଟ୍ରୁ ନେଇକି ସେପଟ ସିଟ୍ରେ ବସା। ଜଲ୍ଦି ଜଲ୍ଦି କ୍ୱିକ୍ କ୍ୱିକ୍। ବସା ବସା ବସା। ଆମ କାମ ସକ୍ସେସଫୁଲ ହେଇଗଲା। ଏବେ କେହି ଦେଖିବା ଆଗରୁ ଯେତେ ଶୀଘ୍ର ସମ୍ଭବ ଆମେ ଏରିଆ ଛାଡ଼ିଦେବା। ଚାଲ
ଏତେ ରାତିରେ କବାଟ କିଏ ବାଡ଼ଉଛି? ଏଇଟା ତ ଜ୍ୟୋତି ଭଏସ୍ ଭଳିଆ ଶୁଭୁଛି। ହଁ, ହେଲେ ଏତେ ରାତିରେ ସେ କଣ ପାଇଁ ଡାକୁଛି? କଣ କିଛି ପ୍ରୋବ୍ଲେମ ହେଇଛି କି? ଚାଲ ଚାଲ ଯାଇ ଦେଖିବା। ଜ୍ୟୋତି ଏମିତି ଚିଲଉଛି ଯେମିତି ଏ ଘରଟାକୁ ପୁରା ଏକାଠି କରିଦବ। ଏତେ ରାତିରେ କିଏ ଡୋର ବାଡ଼ଉଥିଲା? ହଉ, ତୋ ପାଟି ଶୁଭୁଥିଲା, କଣ ହେଇଛି? ବାହାରୁ କିଏ ଗୋଟେ ଡୋର ବନ୍ଦ କରିଦେଇଥିଲା। ମା, ବହୁତ ବାଡ଼େଇଲି, ଆପା ଏବେ ପୁଣି ଡୋର ଖୋଲିଗଲା। ଡୋର ବନ୍ଦ ଥିଲା ପୁଣି ଆପେ ଆପେ ଖୋଲିଗଲା, ଆରେ ଏଇଟା କେମିତି ସମ୍ଭବ? ଛାଡ଼ ସେସବୁ କଥା, ଜ୍ୟୋତି ବେଟା ତୁ ଠିକ ଅଛୁ ତ? ମୁଁ ଠିକ ଅଛି, ହେଲେ ରୁଦ୍ର ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଆଉ ମୁଁ କଲ୍ କରୁଛି, ସେ ଫୋନ ବି ରିସିଭ୍ କରୁନାହାନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି ମା, ଆଉ ଦେଖନ୍ତୁ ଆମ ବାହାଘର ଫଟୋଟା ପଡ଼ିଛି, ଏତେ କାଚ ବି ଭାଙ୍ଗିଗଲା। ପ୍ରଭୁ ଶ୍ରୀରାମ, ଇଏ ସବୁ କଣ ହେଇଗଲା? ପ୍ରଭୁ, ଇଏ ସବୁ କଣ ହେଇଗଲା? ମୋ ଝିଅର ସ୍ୱାମୀ ମୋ ସ୍ତ୍ରୀର ଜୀବନ ନେଇଗଲା। ହେ ପ୍ରଭୁ, ତୁଳସୀ ତମେ ସିନା ମୋତେ ଛାଡ଼ି ଚାଲିଗଲ, ହେଲେ ମୁଁ ତମକୁ ଛାଡ଼ି କେମିତି ବଞ୍ଚିବି? ତୁଳସୀ, କେମିତି ବଞ୍ଚିବି? ତମେ ଏ କଣ କଲ ପ୍ରଭୁ, ତମେ ଇଏ କଣ? ଆମର ସୁଖ ଶାନ୍ତି ସବୁ ଚଢେଇ ଦେଲ ପ୍ରଭୁ, ସବୁ ଚଢେଇ ଦେଲ। ହେ ତୁଳସୀ, ତମେ ଟକି ଦେଲ ମତେ, ତୁଳସୀ ତମେ ଟକି ଦେଲ, ଟକି ଦେଲ, ଟକି ଦେଲ ମତେ, ତୁଳସୀ ତୁଳସୀ ତୁଳସୀ। ସାର୍ ଏମର୍ଜେନ୍ସି ସାର୍। ମତେ ଛାଡ଼ି କାହିଁକି ଚାଲିଗଲ ତୁଳସୀ? ଶୁଣନ୍ତୁ, ଆକ୍ସିଡେଣ୍ଟ କେମିତି ହେଇଛି ଆପଣ ଜାଣିଛନ୍ତି? କୁହନ୍ତୁ ଆକ୍ସିଡେଣ୍ଟ କିଏ କରିଛି? ଏଇ ମୋ ସ୍ତ୍ରୀକି ମାରିଛି। ଓ ନୋ,
ଏଇଟା ତ ବହୁତ ପିଇଛି, ପୁରାପୁରି ହୋସ୍ରେ ନାହିଁ ଏଇଟା। ଆପଣ ଏମ୍ଏଲ୍ଏ ଓମ୍ ପ୍ରକାଶ ଚୌଧୁରୀ, ଆପଣ ମୋତେ ସାନ୍ତ୍ୱନା ଦେବାକୁ ଆସିଛନ୍ତି? ସାନ୍ତ୍ୱନା? ତମେ ରାଜନେତା ନା, ସେଇଥିପାଇଁ ଭଲ ରାଜନୀତି ଖେଳିଦେଲ। ତମ ଭଳିଆ ଲୋକଙ୍କର ସାନ୍ତ୍ୱନା ଆମର ଦରକାର ନାହିଁ, ଦରକାର ନାହିଁ, ଆମର ଦରକାର ନାହିଁ। ଯା ପୁଅ, ମୋ ଠାରୁ ମୋ ସ୍ତ୍ରୀକି ଛଡେଇ ନେଲା, ତା ବାପାର ସାନ୍ତ୍ୱନା ଦେବା ଦରକାର ନାହିଁ, ମୋତେ ଦରକାର ନାହିଁ। ସେ ଭଳିଆ ଲୋକଙ୍କ ମୁହଁରୁ ସାନ୍ତ୍ୱନା ଶବ୍ଦ ମୋତେ ଭଲ ଲାଗେ ନାହିଁ, କେବେ ବି ଭଲ ଲାଗେ ନାହିଁ। ମୁଁ ତ ଏଇ ମୁମେଣ୍ଟକୁ ହିଁ ୱେଟ୍ କରିଥିଲି। ଆପଣ ଆପଣ କ'ଣ କହୁଛନ୍ତି? ଆପଣଙ୍କ ପୁଅ, ଆପଣଙ୍କ ପୁଅ ରୁଦ୍ର, ରୁଦ୍ର ମାରିଛି ମୋ ତୁଳସୀ, ମୋ ତୁଳସୀର ଜୀବନ ନେଇଛି ସିଏ। ଅପରାଧ କରନି, ଭଲରେ କହୁଛି ଲକଅପ୍ ଖୋଲ, ଆମ ତ ଏଠୁ ବାହାର କର। ଚୁପ୍ କର, କହିଲା କ'ଣ ନା ଅପରାଧ କରିନି, ମଦ ପିଇ ରାସ୍ତା ଉପରେ ଗାଡି ଚଲଉଛୁ, ଜଣେ ନିରୀହ ସ୍ତ୍ରୀ ଲୋକ ଉପରେ ଗାଡି ଚଢେଇ ଦେଲୁ, କହୁଛୁ କ'ଣ ନା ହାଜତ ଭିତରେ ମତେ ବନ୍ଦ କରି ରଖିଛ? ମର୍ଡର କରିଛି? କାହାର କାହାର ମୁଁ ମର୍ଡର କରିଛି? ମର୍ଡର କରିଛି? ମର୍ଡର କରିଛି ମୁଁ? ନାଇଁ ନାଇଁ, ମୁଁ କାହାରିକୁ ବି ମର୍ଡର କରିନି। ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ। ପୋଲିସ ବିନା କାରଣରେ କାହାକୁ ଧରି ଆଣିନି, ଆମେ ତମକୁ ସ୍ପଟ ଉପରେ ଆରେଷ୍ଟ କରିଛୁ। ମର୍ଡର ମୋ ହାତରେ ମର୍ଡର ହେଇଗଲା, ମୁଁ ତାକୁ କେମିତି ମୁଁ ଦେଖିବି, କଣ କହିବି? ମୁଁ ମୋ ଜ୍ୟୋତିକି ମର୍ଡର କରିନି। ମୋର କିଛି ମନେ ପଡ଼ୁନି, କିଛି ମନେ ପଡ଼ୁନି।
କଣ ସତରେ ଜଣକୁ ଆକ୍ସିଡେଣ୍ଟ କରିଦେଇଛି, ତାକୁ ଜୀବନରେ ମାରିଦେଇଛି? ନା, ମୋର କିଛି ମନେ ପଡ଼ୁନି, କିଛି ବି ଠିକ ସେ ମନେ ପଡ଼ୁନି, କିଛି ବି ମନେ ପଡ଼ୁନି, ମୋର କିଛି ବି ମନେ ପଡ଼ୁନି, କିଛି ମନେ ପଡ଼ୁନି ମୋର। କେମିତି ମନେ ପଡ଼ିବ, ହୋସ୍ରେ ଥିଲେ ସିନା ମନେ ପଡ଼ିଥାନ୍ତା, କେଜାଣି ତମେ କେତେ ମଦ ପିଇଥିଲ, ଆଖି ବି ଖୋଲିବା ଅବସ୍ଥାରେ ତମେ ନଥିଲ, ଆମେ ପାଣି ଢାଳିବା ପରେ ବି ମଧ୍ୟ ତମର ଚେତା ଆସିଲାନି। ସତରେ କଣ ମୁଁ ନିଶାରେ ଡ୍ରାଇଭ କରି ଜଣକୁ ମାରିଦେଇଛି? ନହେଲେ ପୋଲିସ ମୋତେ ମିଛ କଣ ପାଇଁ କହିବ? କହୁ ଲୋକ ବିଶ୍ୱାସ, ଠିକ ଅଛି, ତୁ ତୋ ବିଶ୍ୱାସରେ ଅଟଳ ରହ, ହେଲେ ମନେ ରଖ ମୋ ଆଖି ଯାହା ଦେଖିଛି ମୁଁ ତାକୁ କେବେ ବି ଅବିଶ୍ୱାସ କରିପାରିବି ନାହିଁ, କେବେ ବି କେବେ ବି ନୁହେଁ। ତୋ ସ୍ୱାମୀକୁ ତା ଅପରାଧର ଦଣ୍ଡ ନିଶ୍ଚୟ ମିଳିବ, ଆଇନ ଆଖିରୁ ସେ କେବେ ବି ଖସି ଯାଇପାରିବ ନାହିଁ। ଡାଡି, ମୁଁ ରୁଦ୍ରଙ୍କ ପାଖକୁ ଯିବି, ମୁଁ ରୁଦ୍ରଙ୍କୁ ପଚାରିବି, ସେ ମଧ୍ୟ ସବୁ କହିବେ, କଣ ହେଇଥିଲା ସେଠି ସବୁ କହିବେ। ପ୍ଲିଜ ଡାଡି, ମୁଁ ରୁଦ୍ରଙ୍କ ପାଖକୁ ଯିବି। ଯା, ପଚାର ତାକୁ, ଯଦି ନିଶା ଛାଡି ଯାଇଥାଏ, ସେ ଯଦି ହୋସ୍କୁ ଫେରି ଆସିଥାଏ, ହୁଏତ ସେ କହିଦେଇପାରେ ଯେ କଣ ପାଇଁ ସେ ଏମିତି କରୁଛି। ପଚାର ତୋ ସ୍ୱାମୀ କି ସେ କଣ ପାଇଁ ମୋ ତୁଳସୀକି ମୋ ପାଖରୁ ଛଡେଇ ନେଲା। ମୋ ତୁଳସୀ ତାର କଣ କ୍ଷତି କରିଥିଲା, କଣ କ୍ଷତି କରିଥିଲା ମୋ ତୁଳସୀ ତାର? ପୋଲିସ ଆସିକି ତାକୁ ବାନ୍ଧିକି ଥାନା ରଖିଛି, ଯା ସେଇଠି ତାକୁ ପଚାରିବୁ, ଯା ଯା। ଜାଣିଛନ୍ତି ଶକ୍ତି ନା ତୁଳସୀର ଆକ୍ସିଡେଣ୍ଟ କରିକି ତାକୁ ମାରି ଦେଇଛନ୍ତି। ଆଉ ଜାଣିଛନ୍ତି ଏ କଥା ବି ପ୍ରମାଣ କରିଦେଇଛନ୍ତି, ଏଇ ଆକ୍ସିଡେଣ୍ଟ ନା ବଡ ଭାଇ କରିଛନ୍ତି। ଆଉ ଜାଣିଛନ୍ତି ବଡ ଭାଇ ନା ଏବେ ପୋଲିସ ଷ୍ଟେସନର ଲକ୍ଅପ୍ରେ ଅଛନ୍ତି। ସତ କହୁଛୁ? ସତରେ କାମ ହେଇଗଲା? ୟେସ୍ ପିସ୍ମା। ହଁ, ମୁଁ କିଛି ବି ଜାଣିପାରିଲିନି। ଓହୋ ପିସ୍ମା, ସେସବୁ ଛାଡ଼ନ୍ତୁ, କାହିଁକି ଏମିତି ଅଫସୋସ କରୁଛନ୍ତି ନିଜକୁ? ଏବେ ତ ଆମ ଖୁସିକୁ ଆମେ ଏନ୍ଜୟ କରିବା କଥା। ନାଓ ଆୱର ଟାଇମ୍ ଷ୍ଟାର୍ଟ, ସବୁଠି ଖାଲି ମୁଁ ଆଉ ଶକ୍ତି ହେଲା ଯେ ଏ ପିସୀମାକୁ ଯେମିତି ତମେ ଦୁଇ ଜଣ ଓ oh।
মুখাগ্নি দেবার সময় হয়ে যাই আগক আসুন মুখাগ্নি দিয়ে পারি মো নিজ হাতে মো তুলসী কে জলাই পারি না এতে বড় সাহস দামোদর বাবু আপন মুখাগ্নি নদেলে সমুদ্রিক দাহকর্ম হয়ে পারব না পুয়ো বি পাখে না নহলে এ কাম সিয়ে করতে আসো আপনার মুখাগ্নি দিও মতে নিজকে জাড়ি দেবি পছে মু খুশি জাড়ি দেবি হলে হলে মো তুলসী কে মো তুলসী কে মু মো নিজ হাতে কেবে জাড়ি পারিবি নাই কেবে জাড়ি পারিবি নাই কেবে জাড়ি পারিবি নাই কেবে জাড়ি পারিবি নাই দামোদর বাবু আসন্তু এমিতি জিদ কলে আর কাম কে করিও মু মো মাঙ্ক দাহ কর্ম করিবি সেমিতি হয়ে পারি ঝিউক শ্মশান আসিও মনা আউ কো তো দাহ কাম করিব কাই কি হই পারিব নি ননা গোটে ঝিউ কোন মা পেটু জন্ম হই নথাই বাপা মা কর চৌ রক্ত পুও দেহরে বহু থাই সে কোন ঝিউ দেহরে বহু নথাই তাহলে কর্তব্য করিবার চৌ অধিকার পুও কো মিলে সে অধিকার কাই কি ঝিউ কো মিলে নি এসব প্রথা আর পরম্পরা আমার যুগ যুগের চালি আসছে তাহলে সেমিতি প্রথা আর পরম্পরা কু বদলি দিওন্তু মা বাপাঙ্কর সেবা করিবার অধিকার পুও ঝিও উভয়ঙ্কু সমান ভাবে মিলিব দরকার পুও ঝিও পাই মা বাপাঙ্কু অলগা অলগা করি বাঁটিবার অধিকার এ সমাজকু কিয়ে দেলা কুহন্তু Thank you.
ତୁଳସୀ ମୁହଁରେ ନିଆଁ ଦେବା ଆଗରୁ ତତେ ମୋ ପାଖରେ ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ। ଜୁଇ ଉପରେ ଯିଏ ଶୋଇଛି ସିଏ ହଉଛି ତୋ ମା, ଜନ୍ମ ଦେଇନାହିଁ ସତ, ହେଲେ ତୋ ପ୍ରତି ସିଏ ସବୁ ମାର କର୍ତ୍ତବ୍ୟ କରିଛି। କରିଛି କି ନାହିଁ ସେସବୁ କର୍ତ୍ତବ୍ୟ ଜବାବ ଦେ, ଜବାବ ଦେ ମୋତେ। ଯଦି ତୁ ତାକୁ ମା ବୋଲି ମାନୁ ତାହେଲେ ତାହେଲେ ଏଠି ଶପଥ କର। ଟର୍ଚର କରିବା ପାଇଁ ସାହସ କେମିତି କରିପାରିଲେ? ମୁଁ ଆପଣଙ୍କର ବର୍ଦ୍ଧି ଓହ୍ଲେଇ ଦେବି, ଆପଣଙ୍କୁ ସସ୍ପେଣ୍ଡ କରିଦେଇ ପାରିବି। ସରି, ଆଇ ଏମ୍ ସରି ରୁଦ୍ର, ମୁଁ ଏବେ ଆସିଯାଇଛି, ତମର ଆଉ କିଛି ବି ହବାକୁ ଦେବିନି, କିଛି ବି ହବ। ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହେଇଥିବ, ନହେଲେ ତମେ ମୋର ବେଲ୍ କରିବା ପାଇଁ ଆସିଛ, କିନ୍ତୁ ସେଦିନ ତ ମୋତେ ରୁଦ୍ର ପ୍ଲିଜ୍ ଚୁପ୍ ହେଇଯା। ସେଦିନ ଯାହା ସବୁ ହେଇଥିଲା ସବୁ ମୋ ଭୁଲ ଥିଲା, ଆଉ ମୁଁ ମୋ ଭୁଲ ମାନୁଛି, ଆଉ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆସିଛି ରୁଦ୍ର। ଚାଲ ଛଡ଼ା ମୋତେ ନା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି ଏଇ ଜେଲ୍ ହାଜତ ଭିତରେ, ବୁଝିଲ? ତମେ ତମେ ଯାଅ ଉଠୁ। କଣ ପାଇଁ ଯିବନି ରୁଦ୍ର? ମୁଁ ତମର ବେଲ୍ କରିକି ନେଇ ଆସିଛି। ଇତି ମୁଁ କହିଲି ପରା ମୁଁ ଯିବିନି, ତମେ ଶୁଣିପାରୁନ? ଯାଅ ଉଠୁ। ଆଉ କଣ ଏ ଜେଲ୍ରେ ପଡିକି ରହିବ, କଷ୍ଟ ପାଇବ, ସେସବୁ ତମକୁ ଭଲ ଲାଗିବ? ରୁଦ୍ର, କେହି ତମକୁ ହେଲ୍ପ କରିବା ପାଇଁ ଆସିନାହାନ୍ତି, ମୁଁ ଆସିଛି, ତମର ଏ ଇତି, ଆଉ ତମେ ମୋ ଉପରେ ରାଗୁଛ, ମୋ ସାଙ୍ଗରେ ଯିବାକୁ ମନା କରୁଛ। ଇତି, ମୁଁ ତମକୁ ଏଠିକି ଆସିବା ପାଇଁ କହିଥିଲି, କହିଥିଲି ମୁଁ ତମକୁ, କଣ ପାଇଁ ତମେ ଏଠିକି ଆସିଛ? ଇତି, ତମେ ମୋ କଥା ଅଧା ଚଳା ପ୍ରପର୍ଟି ପେପର ହଉଛି ସବୁଠାରୁ ବଡ ପ୍ରମାଣ। ଏଇଟାକୁ ଡାଡି ଆଉ ମା ଦେଖିଲେ ବହୁତ ଭଲ ଭାବରେ ବୁଝିଯିବେ ଶକ୍ତି ଆଉ ପ୍ରୀତି ଏ ଘରେ ରହି କଣ ଚାଲ ଚଲଉଛନ୍ତି। ଏ ପ୍ରମାଣ ଆଜି ତମର ଭଦ୍ରମୁଖ ଖୋଲିବ ଶକ୍ତି, ନିଶ୍ଚୟ ଖୋଲିବ। ଏ ଡକ୍ୟୁମେଣ୍ଟ ସବୁ ପଢ଼ନ୍ତୁ। ଇଏ କଣ? ଏ
ଡକ୍ୟୁମେଣ୍ଟ ଆପଣ ପଢି ସାରିବା ପରେ ଶକ୍ତିଙ୍କର ସବୁ ଭଲ ଗୁଣ ଆପଣ ନିଜେ ଜାଣିପାରିବେ। ହେ ଅଧା ଝଳା ପେପରରୁ ମୁଁ ତ କିଛି ବୁଝିପାରୁନି। ଦେଲ ଟିକେ ଦେଖେ। ଇଏ ତ କୌଣସି ଗୋଟେ ପ୍ରପର୍ଟି ପେପର ଭଳିଆ ଲାଗୁଛି। ହଁ ମା, ଏ ପ୍ରପର୍ଟି ପେପର। ଏ ପେପର ପ୍ରୀତି ନେଇକି ଆସିଥିଲେ ରୁଦ୍ରଙ୍କ ସିଗ୍ନେଚର ପାଇଁ ହୋଲି ଦିନ। ଭାଇ, ଏ ପେପର ସବୁ ଅଫିସରୁ ଆସିଥିଲା। ଡାଡ କହିଲେ ଏଥିରେ ସିଗ୍ନେଚର କରିବା ପାଇଁ। ରୁଦ୍ର ବିଜନେସ ମେଟରରେ କୌଣସି ବି ଡକ୍ୟୁମେଣ୍ଟ ନ ପଢିକି ସିଗ୍ନେଚର କରିବା ଠିକ ନୁହଁ। ଦିଅ, ମୁଁ ପଢି ଦଉଛି। ମା, ମୁଁ ଥିଲି ବୋଲି ରୁଦ୍ରଙ୍କୁ ଅଟକେଇ ଦେଲି, ନହେଲେ ପ୍ରୀତି ଆଉ ଶକ୍ତି ଏ କାମ କରିଦେଇଥାନ୍ତି। ଶକ୍ତି, ପ୍ରୀତି, ଜ୍ୟୋତି ଯାହା ସବୁ କହୁଛି ଏଗୁଡା କଣ ସତ? ତାଙ୍କ ମାଙ୍କର ଡେଥ ହେଇଯାଇଛି ନା, ସେଇଥିପାଇଁ ତାଙ୍କ ମୁଣ୍ଡଟା କିଛି କାମ କରୁନି। ନା, ମୋ ମୁଣ୍ଡ ଏକଦମ ଠିକ ଅଛି। କଣ ହେଲା? ତମେ ଏ ଜାଗାକୁ ଆସିବା ପାଇଁ କେମିତି ସାହସ କଲ? ଯଦି ରୁଦ୍ର ତମକୁ ଦେଖି ନିଅନ୍ତେ। ଆରେ, ମୁଁ ତାଙ୍କୁ ମୋ ସାଙ୍ଗରେ ଆସିବା ପାଇଁ ବହୁତ କଷ୍ଟରେ ରାଜି କରେଇଛି। ଇତି, ଏ ପ୍ରେମଟା ବିନା ଭାରି କମିନା ଜିନିଷଟା ନା କଣ? ଏ ପ୍ରେମଟା ମଣିଷ ଦ୍ୱାରା କିଛି ବି କରିଦିଏ। ଏନିୱେ, ଆମ ପାଇଁ ବି ଗୋଟେ ଛୋଟ କାମଟେ କର। ହ୍ୱାଟ? ଏ ପେପର ଉପରେ ମତେ ରୁଦ୍ରର ସିଗ୍ନେଚର ଦରକାର, ଆଉ ଡକ୍ୟୁମେଣ୍ଟସରେ କେମିତି ସାଇନ୍ ହବ ସେ କଥା ତମେ ବୁଝିବ। ଏ ପେପର ଏସବୁ କଣ? ରୁଦ୍ରର ପ୍ରପର୍ଟି ଆଉ ତା ବିଜନେସର ସବୁ ଡକ୍ୟୁମେଣ୍ଟ, ଆଉ ଏ ସବୁ କିଛି ମୋ ନାଁରେ ହେଇଯିବ ଦରକାର। ଏ ସିଚୁଏସନରେ ମୁଁ ରୁଦ୍ରଙ୍କ ସିଗ୍ନେଚର ନେବି? ଆରେ, ଏଇଟା ହିଁ ହଉଛି ଠିକ ସିଚୁଏସନ। ବିଚାରଟା ପୁରା ଭାଙ୍ଗି ପଡିଛି। ଆଉ ହୋସ୍ରେ ବି ନାହିଁ, ନହେଲେ ଯିଏ ତାକୁ 4-4 ଗୁଳି ମାରିଥିଲା ତା ସାଙ୍ଗରେ ସେ କଣ ଆସିବାକୁ ରାଜି ହେଇଥାନ୍ତା? ନୁହଁ ନା? ଆଉ ତମେ ଭୁଲି ଯାଉନି, ସେ ଜାଗାରୁ ତମକୁ ଖସିଯିବା ପାଇଁ ମୁଁ ହେଲ୍ପ କରିଥିଲି, ଆଉ ଏବେ ତମେ ମତେ ହେଲ୍ପ କରିବ। ଇଟ୍ସ ଟାଇମ୍ ଫର୍ ପେ ବ୍ୟାକ୍। ଯାଅ, ଏଥର ତମେ ତମ କାମରେ ଲାଗିଯାଅ। ଆମର କଣ୍ଡିସନ ଥିଲା ପ୍ରପର୍ଟି ମୋର ଆଉ ରୁଦ୍ର ତମର, ଏହା କଣ୍ଡିସନ ହେଇଥିଲା ନା? ଓକେ, ବାଏ, ମୁଁ ଆସୁଛି। କଣ ଭାବୁଛ? କିଛି ଭାବି ପାରୁନି ଶିବାନୀ, ସତ କଣ ମିଛ କଣ କିଛି ଡିସିଜନ ନେଇପାରୁନି।
ସବୁଠୁ ବେଶୀ କଷ୍ଟ ଲାଗୁଛି ଜ୍ୟୋତି ପାଇଁ। ପିକ୍ଚରର ମା ମରିଯାଇଥିଲେ, ଭଲସେ କାନ୍ଦି ପାରିନି, ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବ ବୋଲି ଲୁହ ପଛି ପକେଇଛି, ବାହାରେ ବୁଲୁଛି, ଜାଣିନି ସତରେ କଣ ସିଏ ଆମ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ। ଆଉ ମୁଁ ଏକଥା ଭାବିପାରୁନି ଯେ ସତରେ ରୁଦ୍ର ଏ କାମ କରିଛି ବୋଲି। ଏମିତି କେସ୍ରେ ମନ ଯାହା କହେ ସେଇଟା ଶୁଣିବା ଉଚିତ। ତମ ମନ କଣ କହୁଛି? ସତରେ କଣ ଆମ ରୁଦ୍ର ଏମିତି କରିଥିବ? ଆଇ ଡୋଣ୍ଟ ନୋ ଶିବନୀ, ସବୁ ପ୍ରମାଣ ତା କେସ୍ରେ, ଏମିତିକି ସମୁଦି ବି ତାକୁ ହିଁ ଦୋଷ ଦଉଛନ୍ତି। ଶିବାନୀ ରୁଦ୍ର ତାଙ୍କ ଜୋଇ, ସେ ତାଙ୍କ ଜୋଇ ନାଁରେ ମିଛ କାହିଁ କହିବେ? ଆଖି ବନ୍ଦ କରିଥିଲେ ଖାଲି ଗୋଟିଏ କଥା ମନକୁ ଆସୁଛି, ମୋ ରୁଦ୍ର ଏମିତି କେବେ ବି କରିପାରିବନି। ସେ ନିଷ୍ଠୁର ହେଇପାରେ, କଠୋର ହେଇପାରେ, ହେଲେ ତା ଭିତରେ ଥିବା ଗୋଟେ ଭଲ ମଣିଷକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ସେ ଅନ୍ୟମାନଙ୍କ ପାଇଁ ଜୀବନ ଦେଇପାରେ, ହେଲେ ହେଲେ କାହା ଜୀବନ ନେଇପାରେନି। ମୁଁ ଏମିତି ଫିଲ୍ କରୁଛି କିଛି ତ ଗୋଟେ ଅଛି ଯୋଉଟାକି ଆମେ ଦେଖିପାରୁନେ, ଆଉ ଆମେ ଯାହା ବି ଦେଖୁଛେ ସେଇଟା ଆକ୍ଚୁଆଲ ସତ ନୁହଁ। ଆଉ ମୁଁ ବି ଠିକ ସେୟା ଫିଲ୍ କରୁଛି, କିଛି ତ ନିଶ୍ଚୟ ଅଛି, କିଏ ଜଣେ ଆମଠୁ ଲୁଚିକି ରୁଦ୍ର ସାଙ୍ଗରେ ଗେମ୍ ଖେଳୁଛି, ଆଉ ସିଏ ସିଏ ଆମ ରୁଦ୍ରର ସର୍ବନାଶ ଚାହେଁ। ଭଲ କରି ଥରେ ଭାବିକିରି ଦେଖ, ଥରେ ନୁହେଁ ବାରମ୍ବାର ରୁଦ୍ର ଉପରେ ଆଟାକ୍ ହଉଛି, ସେ ଲୋକ ରୁଦ୍ରର ଭଲ ଚାହେଁନି, ତାକୁ ଅସୁବିଧାରେ ପକେଇବାକୁ ଚାହେଁ, ତାକୁ ତାକୁ ତା ବାଟରୁ ସଫା କରିଦେବାକୁ ଚାହେଁ। ଓ ତମେ କାହା କଥା କହୁଛ ସେମାନେ? ଜାଣିନି, ଖାଲି ଏତିକି କହିବି, ଇଏ ଆମ ପୁଅ ବିରୁଦ୍ଧରେ ଗୋଟେ କନ୍ସ୍ପିରେସି, ଷଡ଼ଯନ୍ତ୍ର। ତତେ ମନା କରିଥିଲି ନା ମୋ ଘର ଭିତରକୁ ଆସିବୁନି ବୋଲି, ଏମିତି ଚୋରଙ୍କ ପରି ଲୁଚି ଲୁଚି ଆସିବାକୁ ତୋର ସାହସ କେମିତି ହେଲା? ଚୋରଙ୍କ ପରି କାମ ମୁଁ ନୁହଁ, ଚୋରଙ୍କ ପରି କାମ ତମେ କରୁଛ, ମୋ ରୁଦ୍ରଙ୍କୁ ମୋଠୁ ଛଡେଇ ନେବାକୁ ଚେଷ୍ଟା କରୁଛ, ଏ ଘର ଭିତରେ ତାଙ୍କୁ ବନ୍ଦୀ କରି ରଖୁଛ, ମତେ ଦେଖା ବି କରିବାକୁ ଦଉନ। ଜ୍ୟୋତି, ବଟରୁ ହଟିଯ, ନହେଲେ ଜ୍ୟୋତି ଇତିଙ୍କ ହାତ ଛାଡ଼। ମୁଁ କହିଲି ପରା ତୁ ଇତିଙ୍କ ହାତ ଛାଡ଼, ଛାଡ଼ ଇତିଙ୍କ ହାତ ଛାଡ଼।
ଇତି ତାଙ୍କ ଘରେ ମୋତେ ବନ୍ଦୀ କରି ରଖିନାହାନ୍ତି କି ମୋତେ ଜୋର ଜବରଦସ୍ତି ତାଙ୍କ ଘରକୁ ଆଣିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ଘରକୁ ଆସିଛି। ରୁଦ୍ର, ତାକୁ କୁହ ସିଏ ଏଠୁ ଚାଲି।